Jaivik Renewables delivers expert solar installations for a sustainable future, harnessing clean energy one panel at a time. ଏବେ ତ ପ୍ରାୟ ସବୁଠି ଛାତ ଉପରେ ସୋଲାର ପ୍ୟାନେଲ ଦେଖିବାକୁ ମିଳୁଛି ନୁହେଁ କି? ଲଗେଇବାଟା ତ ବହୁତ ସହଜ ହୋଇଗଲାଣି, କିନ୍ତୁ ଅସଲ କାମ ଆଉ ପ୍ରକୃତ ଚ୍ୟାଲେଞ୍ଜ ଆସେ ତାପରେ ତାକୁ ମ୍ୟାନେଜ କରିବା। ତେବେ ଚାଲନ୍ତୁ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଟିକେ ଭଲ ଭାବେ କଥା ହେବା। ଏ କଥାଟାକୁ ହିଁ ମନେ ରଖିବା ଦରକାର। ସୋଲାର ଲଗେଇବା ମାନେ କେବଳ ଗୋଟେ ଜିନିଷ କିଣିବା ନୁହେଁ, ନା, ଏହା ଏକ ଲମ୍ବା, ବହୁତ ଲମ୍ବା ସମୟର ସମ୍ପର୍କ। ଭାବନ୍ତୁ ତ 25 ବର୍ଷର ଯାତ୍ରା। ଆଉ ଏଇ ପୁରା ଯାତ୍ରାରେ କିଏ ସାଙ୍ଗରେ ରହିବ, ସେଇଟା ହିଁ ସବୁଠୁ ବଡ଼ କଥା। ତ ଯେତେବେଳେ କେହି ସୋଲାର ଲଗେଇବାକୁ ମନସ୍ଥ କରନ୍ତି, ସାଧାରଣତଃ ଦୁଇଟା ରାସ୍ତା ସାମ୍ନାକୁ ଆସେ। ଗୋଟେ ହେଲା କୌଣସି ବଡ଼ କମ୍ପାନୀ, ଆଉ ଅନ୍ୟଟି ହେଲା ପାଖାଆଖର କୌଣସି ଲୋକାଲ ଭେଣ୍ଡର। କିନ୍ତୁ ଏ ଦୁଇଙ୍କ ଭିତରେ ପ୍ରକୃତ ଫରକ କ'ଣ? ଆସନ୍ତୁ ଏଇଟାକୁ ଟିକେ ଭଲ କରି ବୁଝିବା। ଆଚ୍ଛା, ତେବେ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ 5ଟା ଅଲଗା ଅଲଗା ପଏଣ୍ଟ ଉପରେ ନଜର ପକାଇବା। ଆମେ ଆରମ୍ଭ କରିବା ମୂଳ ପାର୍ଥକ୍ୟ କ'ଣ ସେଠୁ। ତାପରେ ଦେଖିବା ଏଥିରେ ଥିବା ରିସ୍କ କ'ଣ, କମ୍ପାନୀର ସୁବିଧା, ଭେଣ୍ଡର ସହ ଜଡ଼ିତ ବାସ୍ତବତା, ଆଉ ଶେଷରେ ଲୋକାଲ ପ୍ରେଜେନ୍ସ ବା ସ୍ଥାନୀୟ ଉପସ୍ଥିତି କାହିଁକି ଏତେ ଜରୁରୀ। ଚାଲନ୍ତୁ ପ୍ରଥମ ପଏଣ୍ଟକୁ ଯିବା, ଯାହାକି ହେଉଛି ମୂଳ ପାର୍ଥକ୍ୟ। ଦେଖନ୍ତୁ, ଏଠି କିଏ ପୁରା ଠିକ୍ ଆଉ କିଏ ପୁରା ଭୁଲ ସେ କଥା ଆମେ କହୁନେ, କିନ୍ତୁ ହଁ, ଏଇ ଯୋଉ ଫରକଗୁଡ଼ିକ ଅଛି ତାକୁ ନ ଜାଣିଲେ ଗୋଟେ ଠିକ୍ ନିଷ୍ପତ୍ତି ନେବା ବହୁତ କଷ୍ଟକର। କମ୍ପାନୀ ଆଉ ଭେଣ୍ଡର ଭିତରେ ଯୋଉ ଅସଲ ଫରକ, ସେଇଟା ଏଇ 3ଟା ଶବ୍ଦ ଭିତରେ ହିଁ ଅଛି। ପ୍ରଥମେ ଆସୁଛି ଦାୟିତ୍ୱ, ମାନେ ପୁରା ସିଷ୍ଟମଟାର ଦାୟିତ୍ୱ କିଏ ନେବ। ଦ୍ୱିତୀୟରେ ହେଲା ନିରନ୍ତରତା, ଆଜି ଯିଏ ଲଗେଇକି ଯାଉଛି ସେ କ'ଣ 25 ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ଶେଷରେ ଆସୁଛି ଉତ୍ତରଦାୟିତ୍ୱ, ମାନେ ଯଦି କାଲି କିଛି ଗଡ଼ବଡ଼ ହେଲା ତେବେ ଜବାବ କିଏ ଦେବ। କିନ୍ତୁ କଥା ଉଠୁଛି, ଏଇ ଉତ୍ତରଦାୟିତ୍ୱ ଏତେ ଜରୁରୀ କାହିଁକି? କାରଣ ଭାବିବାକୁ ହବ ଯେ ସୋଲାର ମାନେ ଖାଲି ଛାତ ଉପରେ କିଛି ପ୍ୟାନେଲ ଥୋଇଦେବା ନୁହେଁ, ବିଲକୁଲ ନୁହେଁ। ଏହା ଗୋଟେ ହାଇ ରିସ୍କ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପ୍ରୋଜେକ୍ଟ। ଆଉ ଯେତେବେଳେ ଏମିତି ଗୋଟେ ଇଞ୍ଜିନିୟରିଂ କାମରେ ଭୁଲ ହୁଏ, ତାର ପରିଣାମ ବହୁତ ଭୟଙ୍କର ହୋଇପାରେ। ଯେମିତିକି ଟିକିଏ ଭୁଲ ୱାୟରିଂରୁ ନିଆଁ ଲାଗିଯିବାର ଡର, ଭୁଲ ଆର୍ଥିଂରୁ କରେଣ୍ଟ ମାରିବାର ରିସ୍କ, ଆଉ ଯଦି ଷ୍ଟ୍ରକ୍ଚର ଦୁର୍ବଳ ଥାଏ ତେବେ ବାତ୍ୟାରେ ତ ପୁରାପୁରି ଉଡ଼େଇ ନେଇପାରେ। ତେଣୁ ଏଥିରୁ ଗୋଟିଏ କଥା ପୁରା ସ୍ପଷ୍ଟ, ଯେହେତୁ ବିଦ୍ୟୁତ୍ କାମରେ ଏତେ ରିସ୍କ ଅଛି, ଏଠି ଅଭିଜ୍ଞତା ଆଉ ଗୋଟେ ସଠିକ୍ ପ୍ରୋସେସ୍ ଏଗୁଡ଼ାକୁ ଅପସନାଲ ନୁହେଁ, ଏହା ଏକଦମ ଜରୁରୀ। ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ଚଳିବନି। ଆଚ୍ଛା, ତେବେ ଏଇ ରିସ୍କଗୁଡ଼ାକୁ ଏଡ଼େଇବା ପାଇଁ ଗୋଟେ ଭଲ ପ୍ରତିଷ୍ଠିତ କମ୍ପାନୀ କେମିତି କାମ କରେ? ସେମାନଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ସେମାନେ ପୁରା ପ୍ରୋଜେକ୍ଟକୁ ଆରମ୍ଭରୁ ଶେଷ ଯାଏ ନିଜ କଣ୍ଟ୍ରୋଲରେ ରଖନ୍ତି। ଗୋଟେ ଭଲ କମ୍ପାନୀର କାମ କରିବାର ତରିକା ପୁରା ସିଷ୍ଟମାଟିକ୍। ଦେଖନ୍ତୁ, ପ୍ରଥମେ ତାଙ୍କର ଗୋଟେ ଟ୍ରେଣ୍ଡ ଡିଜାଇନ୍ ଟିମ୍ ଥାଏ ଯିଏ ସଠିକ୍ ଡିଜାଇନ୍ ବନାଏ। ତାପରେ ସବୁ ସେଫ୍ଟି ନିୟମ ମାନି ଇନଷ୍ଟଲେସନ୍ କରାଯାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଇନଷ୍ଟଲେସନ୍ ପରେ ବି ସେମାନେ ଲଙ୍ଗ୍ ଟର୍ମ ସର୍ଭିସ୍ ପାଇଁ କମିଟେଡ୍ ଥାନ୍ତି। ତ ଏଇଟା ଥିଲା କମ୍ପାନୀର କାମ କରିବାର ତରିକା। କିନ୍ତୁ ଯଦି ଆମେ ସ୍ଥାନୀୟ ଭେଣ୍ଡରଙ୍କ କଥା ଦେଖିବା, ତାହେଲେ ସେଠି ଚିତ୍ରଟା ଟିକେ ଅଲଗା। ସେଠି କିଛି ସମ୍ଭାବ୍ୟ ରିସ୍କ ବି ରହିଛି। ସାଧାରଣତଃ କ'ଣ ହୁଏ, ଇନଷ୍ଟଲେସନ୍ ପରେ ଲୋକାଲ ଭେଣ୍ଡରଙ୍କ ସହ କିଛି କମନ୍ ସମସ୍ୟା ଦେଖାଯାଏ। ଯେମିତିକି ଯେତେବେଳେ ସରକାରୀ ସବସିଡି ସରିଯାଏ, ଅନେକ ସମୟରେ ତାଙ୍କ ବିଜନେସ୍ ହିଁ ବନ୍ଦ ହେଇଯାଏ। ତାପରେ ଫୋନ୍ କଲେ ଆଉ ଫୋନ୍ ଲାଗେନି, ୱାରେଣ୍ଟି ବିଷୟରେ କିଛି ସ୍ପଷ୍ଟତା ନଥାଏ, ଆଉ ସର୍ଭିସ୍ କଲ୍ ପାଇଁ ତ କୌଣସି ସିଷ୍ଟମ ହିଁ ନଥାଏ। ଏଇ ତୁଳନାଟା ବହୁତ ମଜାଦାର ଆଉ ଗୁରୁତ୍ୱପୂର୍ଣ୍ଣ। ଭାବନ୍ତୁ ଟିକେ, ସୋଲାର ସିଷ୍ଟମର ଲାଇଫ୍ ହେଉଛି 25 ବର୍ଷ, କିନ୍ତୁ ଯେଉଁ ଲୋକାଲ ଭେଣ୍ଡର ଏହାକୁ ଲଗାଉଛନ୍ତି ତାଙ୍କ ବିଜନେସ୍ ହୁଏତ 25 ମାସ ବି ତିଷ୍ଠିବନି। 25 ବର୍ଷ ଆଉ 25 ମାସ, ଏଇ ଯୋଉ ଏତେ ବଡ଼ ଫରକ, ଏଇଟା ହିଁ ପରିଯାୟୀ ସର୍ଭିସ୍ ଆଉ ୱାରେଣ୍ଟି କ୍ଷେତ୍ରରେ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ହୁଏ। ଆଉ ଏଇ ଯୋଉ ଲଙ୍ଗ୍ ଟର୍ମ ପ୍ରେଜେନ୍ସ କଥା ଆମେ କହୁଛେ, ଏହାର ଗୁରୁତ୍ୱ ଓଡ଼ିଶା ଭଳି ଜାଗାରେ ଆହୁରି ବେଶୀ। କାହିଁକି? କାରଣ ଏଠି କିଛି ସ୍ୱତନ୍ତ୍ର ଚ୍ୟାଲେଞ୍ଜ ଅଛି। ଚାଲନ୍ତୁ ଦେଖିବା ସେଗୁଡ଼ାକ କ'ଣ। ଦେଖନ୍ତୁ, ଓଡ଼ିଶାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ବାତ୍ୟା। ପ୍ରତିବର୍ଷ ଡର ଲାଗି ରହିଥାଏ, ତେଣୁ ଏଠି ଷ୍ଟ୍ରକ୍ଚରଗୁଡ଼ାକ ବହୁତ ହିଁ ମଜବୁତ ହେବା ଦରକାର। ତାଛଡ଼ା ଓଡ଼ିଶାର ଗାଁ ଗହଳିରେ, ଦୁର୍ଗମ ଅଞ୍ଚଳରେ ବି ସର୍ଭିସ୍ ପହଞ୍ଚିବା ଜରୁରୀ। ଆଉ ସବୁଠୁ ବଡ଼ କଥା, ଯେକୌଣସି ସମସ୍ୟା ପାଇଁ ଫାଷ୍ଟ ସର୍ଭିସ୍, ମାନେ ତୁରନ୍ତ ସମାଧାନ ମିଳିବା ଦରକାର। ତେବେ ଏ ପୁରା ଆଲୋଚନାର ସାର କଥା ହେଲା, ଖାଲି ପ୍ୟାନେଲ ବିକିଦେବାଟା ଯଥେଷ୍ଟ ନୁହେଁ। ଅସଲ କଥା ହେଉଛି ଉପସ୍ଥିତି। ସୋଲାର ଲଗେଇବା ବେଳେ ଖାଲି ଜିନିଷଟି କିଣାଯାଏନି, ତା ସହିତ ଭରସା ଆଉ ସର୍ଭିସ୍ ବି କିଣାଯାଏ। ଆଉ ସେଇ ଭରସାଟା କେବଳ ଗୋଟେ ମଜବୁତ
ଲୋକାଲ ଟିମ୍ର ଉପସ୍ଥିତିରୁ ହିଁ ଆସେ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ବି ମନକୁ ଆସୁଛି। କ'ଣ ଖାଲି ଅଭିଜ୍ଞତା ଥିଲେ ଚଳିବ, ନା କମ୍ପାନୀ କେତେ ବଡ଼ ବଡ଼ ପ୍ରୋଜେକ୍ଟ କରିଛି ତାର ବି କିଛି ମହତ୍ତ୍ୱ ଅଛି? ମାନେ ଗୋଟେ ଛୋଟ ଘରୋଇ ପ୍ରୋଜେକ୍ଟ କରିବା ଆଉ ଗୋଟେ ବିରାଟ ମେଗାୱାଟ୍ ଲେଭେଲର ପ୍ରୋଜେକ୍ଟ କରିବା ଭିତରେ କ'ଣ ସତରେ କିଛି ଫରକ ଅଛି? ଏ ବିଷୟରେ ଆମେ ଆମର ପରବର୍ତ୍ତୀ ଆଲୋଚନାରେ ନିଶ୍ଚୟ ଜାଣିବା।